ଭୁବନେଶ୍ୱରର ଶହୀଦନଗର ଥାନା ଅନ୍ତର୍ଗତ ଜୟଦେବ ବିହାର ଓଭରବ୍ରିଜ୍ ନିକଟରେ କିଛି ଲୋକଙ୍କୁ ଅଟକାଇ ଚୋରା ବେପାରୀ ତାଙ୍କ କାୟା ବିସ୍ତାର କରିଥିବା ବେଳେ ଧରାପଡ଼ିଛନ୍ତି। ସୂଚନା ମିଳିଛି ଯେ ଛୋଟ ପିଲାଙ୍କୁ ନିଶା ଦେଇ ଲୁଟ୍ କରୁଥିବା ଅଭିଯୋଗ ଶହୀଦନଗର ଥାନା ପୁଲିସ୍ ଗିରଫ କରିଛି। କିନ୍ତୁ କ'ଣ ପାଇଁ ଚୋରା ବନ୍ଧୁକ ବେପାରୀ, ଚୋରା ଗଞ୍ଜେଇ ବେପାରୀ, ଜୁଆ ଆଡ଼ା ବେପାରୀ ନିଜର କାୟା ବିସ୍ତାର କରିଛନ୍ତି? କେବେ ନିଦ ଭାଙ୍ଗିବ ସରକାରଙ୍କର? ନା ସବୁ ଜାଣି ଚୁପ୍ ହୋଇ ବସି ରହିଛନ୍ତି, ନା ତାଙ୍କ ଭିତରେ କିଛି ଭିତିରି କାରବାର ଅଛି କି? ରାଜଧାନୀରେ ଯଦି ଏମିତି, ଆଉ ସବୁ ଜାଗାରେ କେମିତି ଦେଖିବା ପାଇଁ? ବାକି ରହିଲା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସେ ଜଣେ କିଏ, କାହିଁ ଭିତରେ ସବୁ ଚାଲିଛି ଧଳା ଜହର ଓ କଳା କାରବାର? ଶହୀଦନଗର ଥାନା ପୁଲିସ୍ ଗିରଫ କରି ପ୍ରଶଂସା ଚାହୁଁଛି, କିନ୍ତୁ ଦିନକୁ ଦିନ ଜୁଆ ଆଡ଼ା ବଢ଼ିବାରେ ଲାଗିଛି। ତାକୁ ସାହାଯ୍ୟ କରୁଛି କିଏ? ଭୁବନେଶ୍ୱର ଉପକଣ୍ଠରେ ଚାଲିଛି, କିନ୍ତୁ ପୁଲିସ୍ କିଛି ପାଉନି ନା ପାଇକି ନ ଜାଣିବାର ଅଭିନୟ କରୁଛି, ତା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।